सम्मानास्पद आजिकार आयोजित सभार सभापति महोदय, पूज्य गुरुजी और गुरुमावृंद, उपस्थित विचारक मंडली और प्रतियोगी बंधुगण, आज वक्तृतार विषय वस्तु रही ओडिशार लोककला समृद्धि में मोर भूमिका। एही विषय वस्तु आधार में मोर संक्षिप्त वक्तव्य रखा जाऊँगी। आम ओडिशार लोककला बेस पुरातन, समृद्धि और लोकप्रिय। आम संस्कृति तुलना नहीं। से छौ नाच हेउ कि गोटीपुर नृत्य, से संबलपुर डालिखा हेउ कि विश्व प्रसिद्ध बरगड़ धनुଯାତ୍ରା, ଏହା ସବୁବେଳେ ଆମକୁ ଅଜସ୍ର ଖୁସି ଓ ଏକତାର ସୂତ୍ରରେ ବାନ୍ଧି ରଖି ଆସିଅଛି। ଆମ ପାଇଁ ଗର୍ବ, ଆମରି ଗୌରବ ଓଡ଼ିଶାର ଲୋକକଳା, ତାହାରି ସୁରକ୍ଷା ଆମରି କର୍ତ୍ତବ୍ୟ। ହେଉ ହୃଦୟଜପମାଳା, ମହାନ ଆମ ସଂସ୍କୃତି, ମହାନ ଆମ ପରମ୍ପରା, ମହାନ ଆମ ଲୋକକଳା। ଅତୀତରେ ଆମ ପରମ୍ପରା ଓ ଲୋକକଳା ଅର୍ଥାତ୍ ପାଲା, ଦାସକାଠିଆ, ଘୁମୁରା, ବାଘ ନାଚ, ଘୋଡ଼ା ନାଚ, ଛଉ ଆଦି ରାଜ୍ୟ ବାହାରେ ମଧ୍ୟ ଲୋକପ୍ରିୟ ଅର୍ଜନ କରିଥିଲା। ସମୟକ୍ରମେ ଆଧୁନିକତାର ପ୍ରଭାବରେ ଏହାର କ୍ରମ ହ୍ରାସ ପାଇଛି। ଏହା ଆମ ସମାଜ ପାଇଁ ଆଦୌ ଶୁଭଙ୍କର ନୁହେଁ। ସେଥିପାଇଁ ଆମକୁ ଯଥାସମ୍ଭବ ଚେଷ୍ଟା କରିବା ଉଚିତ। ଏହା ଆମ ସମାଜ ପାଇଁ ଆଦୌ ଶୁଭଙ୍କର ନୁହେଁ, ସେଥିପାଇଁ ଆମକୁ ଯଥାସମ୍ଭବ ଚେଷ୍ଟା କରିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ଓଡ଼ିଶା, ଜୟ ଓଡ଼ିଶାର ଲୋକକଳା। Very good.